ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ 5:30ରେ ମୁଁ ଝରକା ଖୋଲି ଦେଖେ ତ ଆଜି ଶୀତର ପ୍ରଭାବଟା ଟିକେ ଅଧିକ ହେଇଯାଇଛି ଆଉ କୁହୁଡ଼ି କୁହୁଡ଼ି ବି ଲାଗୁଛି। ଗୋଟେ ଅଲଗା ଟାଇପ୍ର ଅନୁଭୂତି ଲାଗିଲା ଶୀତ ସକାଳ ସହିତ। ତାପରେ ଫ୍ରେଶ୍ ହେଇ ଛାତ ଉପରକୁ ଯାଇ ଦେଖେ ତ 6:30ରେ ସୂର୍ଯ୍ୟ ଆସିଯାଇଛନ୍ତି। ତ ଫାଷ୍ଟ ମୁଁ ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କଲି। ତାଙ୍କୁ ଦେଖିଲା ପରେ ଆଜି ମନରେ କିଛି ଭାବନା ଆସିଲା କି ଯେଉଁ ସୂର୍ଯ୍ୟଙ୍କୁ ଆମେ ଖରାଦିନେ ତାଙ୍କ ପ୍ରକୋପ ଅଧିକ ଯୋଗୁଁ ଯେଉଁ ତାଙ୍କୁ ଆମେ ବହୁତ ରାଗିଥାଉ କି ଟିକେ ବହୁତ ଖରା, ଏତେ ଖରା ହେଉଛି, ସହି ହେଉନି, ସେଇ ସୂର୍ଯ୍ୟଙ୍କୁ ଆମେ ଶୀତ ସକାଳରେ ତାଙ୍କ ଅପେକ୍ଷାରେ ଥାଉ, କେତେବେଳେ ସୂର୍ଯ୍ୟ ଦେବତା ଆସିବେ। ତାଙ୍କ ଉଷ୍ମ ପ୍ରସବଣରେ ମାନେ ଯେଉଁ ଥଣ୍ଡା ଲାଗିଥାଏ, ଯେଉଁ ତାଙ୍କ ଗରମ ଇଏଟା, ପ୍ରଭାବଟା କେତେ ମନକୁ ଶାନ୍ତି ଦିଏ। ସେ ଜିନିଷ ମୁଁ ଆଜି ସକାଳେ ବସି ସୂର୍ଯ୍ୟଙ୍କୁ ଦେଖି ଭାବୁଥିଲି। ତ ଆପଣମାନଙ୍କ ମନରେ ବି ସେ ଜିନିଷ ଆସୁଥିବ କି ଶୀତ ସକାଳରେ ସୂର୍ଯ୍ୟଙ୍କର ସେ ଯେଉଁ ଉଷ୍ମ ପ୍ରସବଣ କେତେ ଶାନ୍ତି ଲାଗେ ମନକୁ। ତା ସହିତ ଆଜି ଟିକେ ବାଦାମ ଭିଜେଇ ରଖିଥିଲି, ତ ସକାଳଟା ଆଜି ସେଇ ବାଦାମରୁ ଷ୍ଟାର୍ଟ ହେଇଛି ବ୍ରେକଫାଷ୍ଟଟା। ଆପଣମାନେ କ'ଣ ବ୍ରେକଫାଷ୍ଟ କରିଛନ୍ତି, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଇଏ ଯାହା ବି ନା ମୋ ମନର ଅନୁଭୂତି।